ଲାଞ୍ଜିଗଡ଼ ବ୍ଲକ ବେଲଙ୍ଗା ଖେଳପଡ଼ିଆଠାରେ ମା ଭୈରବୀ ନକ୍ଆଉଟ୍ କ୍ରିକେଟ୍ ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ବେଲଙ୍ଗା ମା ଭୈରବୀ ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ୍ ପ୍ରତିଯୋଗିତାରେ 32 ଦଳ ଅଂଶଗ୍ରହଣ କରିଥିଲେ। ତେବେ ଗତକାଲି ଫାଇନାଲ୍ ମ୍ୟାଚ୍ରେ ବେଲଙ୍ଗା ଖେଳାଳି 420 ଏବଂ ଡଙ୍ଗାଜୋର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଡଙ୍ଗାଜୋର ପ୍ରଥମେ ଟସ୍ ଜିତି ନିର୍ଦ୍ଧାରିତ 16 ଓଭରରେ 9 ୱିକେଟ୍ ହରାଇ 135 ରନ୍ ସଂଗ୍ରହ କରିଥିଲେ। ବେଲଙ୍ଗା ଖେଳାଳି 420 ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ 10 ୱିକେଟ୍ ହରାଇ 104 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ଡଙ୍ଗାଜୋର 31 ରନ୍ରେ ବିଜୟ ହୋଇଥିଲେ। ଏହି ଫାଇନାଲ୍ ମ୍ୟାଚ୍ରେ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ପୁରାଣା ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୁଇ ଦଳର ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିଲେ ଏବଂ ବିଜେତା ଦଳକୁ ଟ୍ରଫି ସହିତ ନଗଦ 14,000 ଟଙ୍କା ଏବଂ ରନର୍ସ ଦଳକୁ ଟ୍ରଫି ସହିତ 7,000 ଟଙ୍କା ପୁରସ୍କାର ଦେଇଥିଲେ। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ମନୋଜ ମାଝୀ ପାଇଥିବା ବେଳେ ମ୍ୟାନ୍ ଅଫ୍ ଦ ସିରିଜ୍ ଡାଳ ଏବଂ ଗେମ୍ ରେଞ୍ଜର ଭାବରେ ସୁନୀଲ ମାଝୀ ବିବେଚିତ ହୋଇଥିଲେ। ମା ଭୈରବୀ କ୍ଲବ୍ ନରେନ୍ଦ୍ର ବେହେରା ଏବଂ ମୁକେଶ ସାହୁ ଉପସ୍ଥିତ ରହିଥିବା ବେଳେ ସଞ୍ଜୀବ ସାହୁ ଏବଂ ଶଙ୍କର ମାଝୀ ଖେଳ ପରିଚାଳନା କରିଥିଲେ। ଲାଞ୍ଜିଗଡ଼ରୁ ମନୋଜ ତୋରା, ଓଡ଼ିଶା ମୋବାଇଲ ଟିଭି। ଆଉ ବୋଲିଂ ମଧ୍ୟ ଟିକେ ଭଲ କରିବା ପାଇଁ ନାହିଁକି ମୁଁ ରିକ୍ୱେଷ୍ଟ କରିବି ଆମ ପ୍ଲେୟର ମାନଙ୍କୁ। ଆଉ ତ ଆମ ପ୍ଲେୟର ଏମିତି ବି ବହୁତ ସୁନ୍ଦର ଖେଳୁଛନ୍ତି ମଧ୍ୟ, କିନ୍ତୁ ଆଜି ଟିକେ ଇଲେକ୍ସନ ମୋମେଣ୍ଟ ପାଇଁ ବୋଲିକରି ଆଜି ଟିକେ ନର୍ଭସ ଥିଲେ। କ୍ୟାଚ୍ ମାନେ ଯେମିତି ହାତରେ ପଡ଼ିଥିଲେ ମଧ୍ୟ ଧରିପାରୁନଥିଲେ। ସର୍ବପ୍ରଥମେ ନମସ୍କାର କରୁଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ, ଆଜି ବହୁତ ଖୁସିର କଥା, ସମସ୍ତଙ୍କୁ